ମୋର ଷ୍ଟାଣ୍ଡ ହେଲା ଯେକୌଣସି ଲୋକ ନାଁ ଏଫ୍ଆଇଆର୍ରେ ଯଦି ରହେ ସେ ଦୋଷୀ ନୁହେଁ ସେ ମୁଦାଲା ଅଭିଯୁକ୍ତ ସିଏ କାହିଁକି ନିୟମ ଅନୁସାରେ ଯେ କେହି ବ୍ୟକ୍ତି ପୁଲିସ୍କୁ ଯାଇ ରିପୋର୍ଟ ଦେଇପାରିବ ଯା ନାଁରେ ବି ରିପୋର୍ଟ ଦେଇପାରିବ ଏବଂ ପୁଲିସ୍ ସେ ରିପୋର୍ଟ ଗ୍ରହଣ କରିବା ପାଇଁ ବାଧ୍ୟ ଅତେ ମୋର ଯଦି ଜଣଙ୍କ ସାଙ୍ଗରେ ଶତ୍ରୁତା ଅଛି ତା ନାଁରେ ମୁଁ ରିପୋର୍ଟ ଦେଇପାରିବି ପ୍ରମାଣ ଥାଉ କି ନଥାଉ ଅତେ ଏଫ୍ଆଇଆର୍ ହେଇଗଲା ବୋଲିକରି ସେ ଦୋଷୀ ହୋଇଗଲା ଏଇଟା କହିବା ଭୁଲ ଦ୍ୱିତୀୟ କଥା ମୁଁ କହିଥିଲି ଯେହେତୁ ସେ ଜଣେ ମନ୍ତ୍ରୀ ଅଛନ୍ତି ସେ ନିଜେ ପଦକ୍ଷେପ ନେବା କଥା କିଛି ଯଦି ସାକ୍ଷୀ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି ତାହେଲେ ପୋଲିସ ତାକୁ ଗ୍ରହଣ କରୁ ଯଦି କିଛି ନାହିଁ ତା'ହେଲେ ସେ ରେକର୍ଡ଼ କରୁ ତା ଦ୍ୱାରା ଏ ଯେଉଁ ବାରମ୍ବାର କଥା ଉଠୁଛି ତାର ଆଉ ଅବକାଶ ନଥିବ ଆଲୋଚନା କରିବା ପାଇଁ କୁହାଯାଇଥିଲା ଆଗରୁ ପରମ୍ପରା ଅଛି ଗୃହରେ ବୟେଶ୍ୱର ମହାନ୍ତି ଯେତେବେଳେ ବାଚସ୍ପତି ଥିଲେ ସେ ଜଣେ ମନ୍ତ୍ରୀ ଆଉ ଜଣେ ବିଧାୟକଙ୍କୁ ଗୃହ ପ୍ରବେଶ ଅନୁମତି ଦେଇନଥିଲେ ସେ ଭିନ୍ନ କଥା ଥିଲା ସେତେବେଳେ ମୁଁ ଉଠାଇଥିଲି ସେ କଥା ସେ ଉଭୟଙ୍କ ନାଁରେ ପୁଲିସ୍ ୱାରେଣ୍ଟ ଇସ୍ୟୁ କରିଥିଲା ଯାହା ନାଁରେ ଗିରଫ ପରୱାନା ପୁଲିସ୍ ଜାରି କରିଛି ତାକୁ ଖୋଜିବା ପାଇଁ ତ ସେ ବିଧାନସଭା ଆସିପାରିବ ନାହିଁ ଅତ ବିଧାନସଭାର କର୍ତ୍ତବ୍ୟ ହେଉଛି ସେଭଳି ଲୋକଙ୍କୁ ସୁରକ୍ଷା ନ ଦେଇ ଆଇନ ତା ବାଟରେ ଯିବା ପାଇଁ ଛାଡ଼ି ଦିଆଯିବା କଥା ତତ୍କାଳୀନ ବାଚସ୍ପତି ତାକୁ ଗ୍ରହଣ କରିଥିଲେ ଏବଂ ସେ ଉଭୟ ତତ୍କାଳୀନ ବିଧାୟକ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ୱାରେଣ୍ଟ ଥିଲା ପର୍ଯ୍ୟନ୍ତ ତୁମେ ଗୃହକୁ ଆସିପାରିବନି